ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତର ଦେଉଳି ଗାଁ ହେଉଛି ଏକ ଦୁର୍ଗମ ଅଞ୍ଚଳ। ଜଙ୍ଗଲ ଘେରା ଗାଁରେ ଏବେ ବି ବିକାଶ ପାଲଟିଛି ସାତ ସପନ। ଘୁନସର ମୁଖ୍ୟ ରାସ୍ତାରୁ ଦେଉଳି ଗାଁ ପର୍ଯ୍ୟନ୍ତ ପକ୍କା ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ପ୍ରତ୍ୟେକ ଦିନ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଅନେକ ଲୋକ ଯାତାୟତ କରନ୍ତି। ଏହି ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। 2 ନଳକୂପ ମଧ୍ୟ ରହିଛି, ହେଲେ ଭଲ ପାଣି ମଧ୍ୟ ମିଳିପାରୁନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ଗାଁରେ ରାସ୍ତା ଅଛି 1.5-2 କିଲୋମିଟର ହେଉଛି, ମେନ୍ ରୋଡ଼ରୁ ବସିକି ରାସ୍ତା ନେଇ ଆସବାର। ଗାଁରେ ସ୍କୁଲଟେ ଥିଲା, କମ୍ ସେ କମ୍ 22 ପିଲା ପଢ଼ୁଥିଲେ, ସ୍କୁଲ ଉଠେଇଦେଲା ସରକାର। ଛୁଆମାନର ବହୁତ ଅସୁବିଧା ହେଉଛେ, ଏଛେନ୍ ବୁଲିକରି ଯିବାକେ ପଡ଼ିଲେ 3-4 କିଲୋମିଟର ପଡ଼ୁଛେ। ଛୁଆମାନେ ପାଠ ପଢ଼ି ପାରିବେ କେଁ? ସେଥିର୍କାଜି ଅଧା ଛୁଆମାନେ ପଢ଼ି ନେଇ ଯିବାର ସ୍କୁଲକେ। ସରକାର ଗୋଟେ କିଛି ସୁବିଧା କର୍ତ୍ତା, ଯଦି ସ୍କୁଲ ତ ଉଠେଇଦେଲା, ଛୁଆମାନଙ୍କେ ନେଇକରି ଗାଡ଼ି ଲଗାତା ଆର୍ ସ୍କୁଲକେ ନେତା ବୋଲେ ବି ଭଲ କାମଟେ କର୍ତ୍ତା। ଆମର ଗାଁରେ ପାଣି ଚଲା ହେଉଛେ, ହେଲେ ପାଣି ଆସବାର ନାହିଁ, ଗାଁକେ ପହଞ୍ଚିବାର ନାହିଁ, ପାଣି ଟ୍ୟାପ୍ ଦିଆହେଇଛି। ଏଇଟା ହେଉଛି ମେନ୍ ରାସ୍ତାରୁ ଆମର ଗାଁକେ ରାସ୍ତା ବହୁତ ଶୋଚନୀୟ, ବହୁତ ଖରାପ ଅଛି ରାସ୍ତା। ଯେନ୍ଟାକି ଗୋଟେ ଯଦି ଗୋଟେ ପେସେଣ୍ଟକେ ନେବାର ଲାଗି ହେଲା 2-3 କିଲୋମିଟର ବୁଲେଇକି ନେବାକୁ ପଡ଼ୁଛେ, ବହୁତ ଭାରି ଅସୁବିଧା। ଆର୍ 2ରେ ସ୍କୁଲଟେ ଥିଲା, ସ୍କୁଲ ଥିଲା ବେଲେ 14-15ଟା ଛୁଆ ଥିଲେ, ସ୍କୁଲକେ ଉଠେଇଦେଲେ ସରକାର, ଉଠେଇଦେଲା ପରେ ଭାରି ଅସୁବିଧା ହେଉଛି। ଗରିବ ଦୁଃଖୀମାନେ ନିକେ ମାନେ 4-5 କିଲୋମିଟର ନେଇକିରି ସ୍କୁଲକେ ଯିବାକୁ ପଡ଼ୁଛି, ଭାରି ଦୁଃଖର କଥା। ମାନେ ବର୍ଷା ଦିନ ତ ଆହୁରି ବହୁତ କଷ୍ଟ ହେଉଛି। ହଁ, ପାଣିଟା ପାଣି କନେକ୍ସନଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଦେଇଛେ, କିନ୍ତୁ ସକ୍ସେସ୍ ନାହିଁ। ମାନେ 4-5 ଥର ସେମାନେ ଚେକିଂ ବି ଆସିଲେନ, ପାଣି ଏକ ବୁନ୍ଦା ବି ତାମାନେ ଗାଁକେ ନେଇ ଆସବାର। ପାଣି ଲାଗି ପାଣି ଖାଇବାର ପାଣି ଭାରି ଅସୁବିଧା। ଗାଁ ଲୋକଙ୍କ ମନରେ ଅନେକ ଆଶା ବିଶ୍ୱାସ ଥିଲା ସରକାର ଗାଁର ଉନ୍ନତି କରିବେ, ହେଲେ ମୌଳିକ ସୁବିଧାରୁ ଏବେ ବି ଲୋକେ ବଞ୍ଚିତ। ଗାଁରେ ଏକ ସ୍କୁଲ ଥିବାବେଳେ କମ୍ ଛାତ୍ରଛାତ୍ରୀ ହେବା ଯୋଗୁଁ ସ୍କୁଲଟି ମଧ୍ୟ ବନ୍ଦ ହୋଇଗଲା, ଯାହାଫଳରେ ଅନେକ ପିଲା ପାଠପଢ଼ା ବନ୍ଦ କରିଦେଇଥିବା ବେଳେ କିଛି ପିଲା ବିପଦସଙ୍କୁଳ ଜଙ୍ଗଲ ରାସ୍ତା ଦେଇ ଘୁନସର ଗାଁକୁ ପାଠ ପଢ଼ିବା ପାଇଁ ଆସନ୍ତି। ଗାଁ ଲୋକଙ୍କୁ ଭଲ ପାଣି ମିଳିବ ବୋଲି ପାଇପ୍ ସଂଯୋଗ ହେଲା, ହେଲେ ପାଣି ମୁଦାଏ ମିଳିପାରିଲା ନାହିଁ। ସେହିପରି ଆବାସ ଯୋଜନା ମଧ୍ୟ ଏହି ଗାଁ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି, ଯାହାଫଳରେ ମାଟି ଘରେ ବିତୁଛି ଅନେକ ଲୋକଙ୍କ ଜୀବନ। ହଁ, ମାଟି ଘର ମାନେ ସବୁ ଅଛି ଆମର, ଇହାଦେ ବର୍ତ୍ତମାନ ଦେଉଳିରେ ମାଟି ଘର ବେଶୀ ଅଛି। ଦେଖ, ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଇହାଦେ ଆମର ସେ କାହିଁ ଆମର ସେ ମେନ୍ ରୋଡ଼ ତ କେବେ ଆମର କଚା ରାସ୍ତାରେ ଆମେ ଚାଲୁଛୁଁ ଯାଉଛୁଁ। ସରକାର ବ୍ୟବସ୍ଥା କରୁଛି ସିନା, କିନ୍ତୁ ଧ୍ୟାନ ନାଇଁ ଦେବାର କରୁଛି ଆମେ, ହଁ ବୋଲୁଛୁଁ, ବାକି ଧ୍ୟାନ ନାଇଁ ଦେବାର। ସେଇଟା ସେଇ ଗାଁର କଥା କହୁଛେ, ଯେନ୍ ଗାଁରେ ଆଜି ଯିବା ଲାଗି ରାସ୍ତା ନାହିଁ, ପିଇବାର୍ ଲାଗି ପାଣି ନାହିଁ, ପଢ଼ବାର୍ ଲାଗି ସ୍କୁଲ ନାହିଁ, ତ ମୋତେ ଯାହା ଲାଗୁଛେ ଆମେ ଆଉ 30-40 ବର୍ଷ ପଛେଇ ରହିଲା ଭଳିଆ ଜାଗାରେ ରହୁଛୁ। ଟିଟିଲାଗଡ଼ରେ ବିଧାୟକ, ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, 2-2ଟା ବିଭାଗର ମନ୍ତ୍ରୀ, ଆର୍ ଏଇ ଅଞ୍ଚଳରେ ଯଦି ଆଜି ପାଣିର ସମସ୍ୟା, ଏଇ ଅଞ୍ଚଳରେ ଯଦି ଆଜି ରାସ୍ତା ସମସ୍ୟା ଅଛେ, ନିଶ୍ଚିତ ରୂପରେ ସରକାରର ଅପାରଗତା ଆଉ ସ୍ଥାନୀୟ ନେତୃତ୍ୱର ଅପାରଗତା ଲାଗିଛି। ଗାଁକୁ ଭଲ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ଓ ସ୍କୁଲର ବ୍ୟବସ୍ଥା କେବେ କରାଯିବ ଏବଂ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ, ତାକୁ ହିଁ ଅପେକ୍ଷା। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।